मुख्यमंत्री व्यक्तिगत सचिव वीके पांडियान को टार्गेट कले आउ जणे नेता किछि मास तले बीजेडी छाड़ी बीजेपी रे जोग देतिबा जयराम पांगी निज फेसबुक पोस्ट रे लेखिछंती नवीन पटनायक पांडियान को बुद्धि रे काम करूछंती जहार परिणाम बीजेडी और नवीन का पाई क्षतिकारक हेबो। कोरापुट सांसद झिन्न हिकका कर्मी का फोन उठाउ नाहंती कि काहारी को समय देउ नाहंती बोली से लेखिछंती। एथिपाई युव बीजेडी बैठक रे गंडगोल होतिबा मध्य से उल्लेख करिछंती। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ କରିବା ସହ ଏଥିପାଇଁ ପାଣ୍ଡିଆନଙ୍କ ନିର୍ଦ୍ଦେଶ ନଥିବା କାରଣ ଦର୍ଶାଇଛନ୍ତି। ଦଳରେ ତିଷ୍ଠି ରହିବାକୁ ହେଲେ ତେଲ ମାଲିସ ଦରକାର। ବିଜେଡି ପାଇଁ ତ୍ୟାଗ ଓ ପରିଶ୍ରମ କଲେ ତିରସ୍କାର ମିଳେ ବୋଲି ପାଙ୍ଗି ଅଭିଯୋଗ କରିଛନ୍ତି। ସେହିଭଳି ବିଜେଡି ଛାଡ଼ି ଗତକାଲି ପଦ୍ମ ଧରିବା ଅବସରରେ ପୂର୍ବତନ ବିଧାୟକ ରମାରଞ୍ଜନ ମଧ୍ୟ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେଡି ଏସବୁର ପ୍ରତିକ୍ରିୟା ରଖିଛି। ମୁଖ୍ୟମନ୍ତ୍ରୀଙ୍କର ଯେତିକି ଭିଜିଟର୍ସ ରୁମ୍ ଯେଡି କେବଳ ଭିଜିଟର୍ସ ରୁମ୍ ତାଠୁ ବଡ଼ ଭିଜିଟର୍ସ ରୁମ୍ ହେଉଛି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର। ମନ୍ତ୍ରୀମାନେ ଯିବେ ଘଣ୍ଟା ଘଣ୍ଟା ଧରି ସ୍ପିକ୍ ଦେଇକି ସେଠି ବସିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଆନ୍ତି ନାହିଁ। ଏବଂ ଆଶା କରିବି ଯେଉଁମାନେ ମୁହଁରେ ତାରା ପକେଇଛନ୍ତି ତାରା ଖୋଳନ୍ତୁ, ଆଉ ସମୟ ନାହିଁ, ଯନ୍ତ୍ରଣା ବହୁତ କଲାଣି। ମୁଁ ଜଣେ ତାମିଲ ଅଫିସର ପାଣ୍ଡିଆନ ତା ପାଖରେ ପ୍ରେଫର ଦେବି। ଯେଉଁ କଥାଟା କୁହାଯାଉଛି ସେ ଉକ୍ତିଟା ଠିକ୍ ନୁହେଁ ଯେ ଚେୟାରରେ ବସିଥାନ୍ତି ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରିଥାନ୍ତି, ମନୁ କରିପାରିବେ ନାହିଁ। ସାମ୍ବିଧାନିକ ପ୍ରାବଧାନ ପ୍ରଶାସନିକ ପ୍ରାବଧାନରେ ଏମିତି କୌଣସି କଥା ନାହିଁ ଯାହାଦ୍ୱାରା କି ସେ କ୍ଷମତାରେ ରହି ଚେୟାରରୁ ଉର୍ଦ୍ଧ୍ୱରେ ଥାଇ କାମ କରିପାରିବେ।